ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ମୁଁ ଭାବିଲି ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ କ'ଣ ପ୍ରସ୍ତୁତ କରିବି। ତ ବହୁତ ଭାବିଲା ପରେ ମୁଁ ଭାବିଲି ଯେ ମୋ ପାଖରେ ବହୁତ ସାରା ପରିବା, ଡାଲି ଆଉ ଚାଉଳ ଅଛି। ସେଥିପାଇଁ ମୁଁ ଭାବିଲି ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଏକ ଖେଚୁଡ଼ି ପ୍ରସ୍ତୁତ କରିବି। ତ ଆପଣମାନେ ଜାଣିଥିବେ, ମହାପ୍ରଭୁଙ୍କ ପାଖରେ ପ୍ରତ୍ୟହ ସକାଳୁ ଖେଚୁଡ଼ି ପ୍ରସାଦ ଭୋଗ ଲଗାଯାଏ, ତାପରେ ଯାଇ ଅନ୍ୟ ଭୋଗ ଲଗାଯାଏ। ତ ଆପଣମାନେ ଜାଣିଛନ୍ତି କି ଏପରି କାହିଁକି କରାଯାଏ? ଏହା ପଛରେ ରହିଛି ଏକ ସୁନ୍ଦର କଥା। ମୁଁ ତ ଏବେ ଖେଚୁଡ଼ି ବନେଇବା ପାଇଁ ପରିବା ସବୁ କାଟି ଚାଲିଛି। ଚାଲନ୍ତୁ, ତାହା ମଧ୍ୟରେ ଏହି ସୁନ୍ଦର କଥା ବିଷୟରେ ଆଲୋଚନା କରିବା। ପୁରୀ ଶ୍ରୀକ୍ଷେତ୍ର ପାଖରେ ମହାପ୍ରଭୁଙ୍କର ଜଣେ ମା ରହୁଥିଲେ, ଯାହାଙ୍କର ନାମ ଥିଲା କର୍ମାବାଇ। ସେ ମହାପ୍ରଭୁଙ୍କର ପରମ ଭକ୍ତ ଥିଲେ ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କୁ ନିଜର ମାତା ବୋଲି ମାଗୁଥିଲେ। ତ ମା କର୍ମାବାଇଙ୍କର କୌଣସି ସନ୍ତାନ ନଥିଲେ। ସେ ବାଲ୍ୟକାଳରୁ ବିଧବା ହୋଇଯାଇଥିଲେ। ରାଜସ୍ଥାନରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ଛୋଟବେଳୁ ଭଗବାନ ଶ୍ରୀକୃଷ୍ଣଙ୍କ ଭକ୍ତିରେ ଲୀନ ଥିଲେ। ତାଙ୍କ ହାତରୁ ଭଗବାନ ଛୋଟବେଳୁ ହିଁ ଖେଚଡ଼ି ଖାଉଥିଲେ। ତ ବୃଦ୍ଧା ଅବସ୍ଥାରେ ସେ ପୁରୀ ଚାଲି ଆସିଥିଲେ। ଶ୍ରୀମନ୍ଦିର ପାଖରେ ରହି ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ପାଇଁ ସ୍ୱାଦିଷ୍ଟ ଖେଚଡ଼ି ବନାଉଥିଲେ। କିନ୍ତୁ ଯେହେତୁ ସେ ବହୁତ ଗରିବ ଥିଲେ, ତ ସେଥିପାଇଁ ସେ କେବେ ଶ୍ରୀମନ୍ଦିରରେ ଏହି ଖେଚଡ଼ି ନେଇ ମହାପ୍ରଭୁଙ୍କୁ ପ୍ରସାଦ ରୂପରେ ଲଗାଇବା ପାଇଁ ସାହସ କରିପାରୁନଥିଲେ। ତ ସେ ଖେଚଡ଼ି ବନେଇ ସାରିଲା ପରେ ମହାପ୍ରଭୁଙ୍କୁ ନିଜର ପୁତ୍ର ମାନି ଘରେ ହିଁ ମହାପ୍ରଭୁଙ୍କ ପାଖରେ ପ୍ରସାଦ ରୂପରେ ଭୋଗ ଲଗାଇ ଦେଉଥିଲେ। ଆଉ ଏହିପରି ମହାପ୍ରଭୁ ମଧ୍ୟ ଗୋଟେ ବାଳକ ରୂପରେ ପ୍ରତ୍ୟେକ ଦିନ ଆସି ମା କର୍ମାବାଇଙ୍କ ହାତରୁ ଖେଚଡ଼ି ଖାଇ ଚାଲି ଯାଉଥିଲେ। ଦିନକର କଥା, ଜଣେ ବ୍ରାହ୍ମଣ ମା କର୍ମାବାଇଙ୍କ ଗୃହକୁ ଆସିଥିଲେ ଏବଂ ସେ ଦେଖିବାକୁ ପାଇଲେ ଯେ ମା କର୍ମାବାଇ ସକାଳୁ ଉଠି ନ ଗାଧୋଇ, ନିତ୍ୟକର୍ମ ନ ସାରି ଜଗନ୍ନାଥଙ୍କ ପାଇଁ ପ୍ରସାଦ ବନାଉଛନ୍ତି ଏବଂ ଭଗବାନ ଜଗନ୍ନାଥ ମଧ୍ୟ ତାହା ଗ୍ରହଣ କରୁଛନ୍ତି। ଏହା ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ। ସେ ମା କର୍ମାବାଇଙ୍କୁ କହିଲେ କି ତୁମେ ଯେତେବେଳେ ଭଗବାନଙ୍କ ପାଇଁ ପ୍ରସାଦ ପ୍ରସ୍ତୁତ କରୁଛ, ସେତେବେଳେ ତୁମେ ପ୍ରଥମେ ନିତ୍ୟକର୍ମ ସାରିବ ଓ ରୋଷେଇ ଘରକୁ ସଫାସୁତୁରା କରିବ। ତାପରେ ସମସ୍ତ ବାସନକୁ ପରିଷ୍କାର ପରିଚ୍ଛନ୍ନ କରିବ। ତାପରେ ନିଜେ ସ୍ୱଚ୍ଛ ବସ୍ତ୍ର ପିନ୍ଧି ଭଗବାନଙ୍କ ପାଇଁ ପ୍ରସାଦ ବନେଇବା ଆରମ୍ଭ କରିବ। ଏହା ଶୁଣି ମା କର୍ମାବାଇ ବିଚଳିତ ହୋଇପଡ଼ିଲେ ଏବଂ ସେ ଭାବିଲେ, ମୁଁ ଆଜି ପର୍ଯ୍ୟନ୍ତ କେତେ ପାପ କରୁଥିଲି। ମୋର ପ୍ରଭୁଙ୍କୁ ମୁଁ ଅସ୍ୱଚ୍ଛ ଭାବରେ ପ୍ରସାଦ ଦେଉଥିଲି, ଏହା ତ ମୋତେ ଜଣା ନଥିଲା। ମୁଁ ଆଜିଠାରୁ ଏପରି ହିଁ କରିବି। ତ ସେଦିନ ପରଠାରୁ ମା କର୍ମାବାଇ କ'ଣ କଲେ? ଗାଧୋଇଲେ। ଗାଧୋଇବା ପରେ ରୋଷେଇ ଘରକୁ ପରିଷ୍କାର କଲେ ଏବଂ ତାପରେ ବାସନକୁ ପରିଷ୍କାର, ସବୁ କାମ ସାରିବା ପରେ ସେ ପ୍ରସାଦ ବନେଇବା ଆରମ୍ଭ କଲେ। କିନ୍ତୁ ସେତେବେଳକୁ ମହାପ୍ରଭୁ ବହୁତ ଭୋକରେ ଥାନ୍ତି। ସେ ବାରମ୍ବାର ଆସି ଦେଖନ୍ତି ତ କେତେବେଳେ ମା ରୋଷେଇ ଘର ସଫା କରୁଛନ୍ତି, ତ କେତେବେଳେ ମା ସ୍ନାନ କରୁଛନ୍ତି, ତ କେତେବେଳେ ମା ବାସନ ସବୁ ସଫା କରୁଛନ୍ତି। ତ ଏହିପରି ଭାବରେ ମହାପ୍ରଭୁଙ୍କର ବହୁତ ବିଳମ୍ବ ହୋଇଗଲା ଏବଂ ମା କର୍ମାବାଇ ମଧ୍ୟାହ୍ନ ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରସାଦ ଖାଇବାକୁ ଦେଲେ। ଏହି ସମୟରେ ଶ୍ରୀମନ୍ଦିରର ଘଣ୍ଟି ବାଜିବାକୁ ଲାଗିଲା। ଶ୍ରୀମନ୍ଦିରରେ ମଧ୍ୟ ପ୍ରସାଦ ପ୍ରସ୍ତୁତ ହୋଇଯାଇଥିଲା। ତ ମହାପ୍ରଭୁ ହାତ ମୁହଁ ନ ଧୋଇ ବ୍ୟସ୍ତତା ଭିତରେ ଶ୍ରୀମନ୍ଦିରକୁ ଚାଲିଗଲେ ଏବଂ ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହେଲେ ଯେ ମହାପ୍ରଭୁଙ୍କ ଓଠରେ ଏ ଖେଚଡ଼ି, ହାତରେ ଖେଚଡ଼ି, ଏସବୁ ଆସିଲା କେଉଁଠି? କାହିଁକି ନା ମହାପ୍ରଭୁଙ୍କ ପ୍ରସାଦରେ ସେଦିନ ଖେଚୁଡ଼ି ପ୍ରସ୍ତୁତ କରାଯାଇ ନଥିଲା। ତ ସମସ୍ତେ ଏହାର କାରଣ ଜାଣିବାକୁ ଲାଗିଲେ। ତ ରାଜାଙ୍କ ପାଖରେ କଥା ପହଞ୍ଚିଲା। ରାଜା ଭାବିଲେ, ମହାପ୍ରଭୁଙ୍କ ପାଇଁ ଯେଉଁଠି 56 ଭୋଗ ପ୍ରସ୍ତୁତ କରାଯାଇଛି, ତ ଏହି ସାଧାରଣ ଖେଚୁଡ଼ି କାହାର ଭୋଗ ଲଗାଇବାକୁ ମହାପ୍ରଭୁଙ୍କୁ ସାହସ ହେଲା? ତ ଏହାପରେ ସବୁଆଡ଼େ ଚର୍ଚ୍ଚା ହେବାରେ ଲାଗିଲା। ତ ମା କର୍ମାବାଇ ମହାପ୍ରଭୁ ଜଗନ୍ନାଥ ହାତ ଧୋଇ ନ ଆସିଥିବାରୁ ସେ ମଧ୍ୟ ପାଣି ଆଣି ଶ୍ରୀମନ୍ଦିରକୁ ସେଦିନ ଚାଲି ଆସିଥିଲେ ଏବଂ ଦେଖିଲେ ଯେ ଚାରିଆଡ଼େ ସମସ୍ତେ ତାଙ୍କୁ ହିଁ ଖୋଜୁଛନ୍ତି କି ମହାପ୍ରଭୁଙ୍କୁ ଏହି ସାଧାରଣ ଖେଚୁଡ଼ି ଲଗାଇଥିବା ମହିଳା ଜଣକ କିଏ? ସେତେବେଳେ ରାଜା ଦେଖିବାକୁ ପାଇଲେ ଯେ ମା କର୍ମାବାଇଙ୍କ ହାତରେ ମଧ୍ୟ ସେହି ଖେଚୁଡ଼ି ଲାଗିଛି, ଯାହା ମହାପ୍ରଭୁଙ୍କ ଓଠରେ ଲାଗିଥିଲା। ତ ସେତେବେଳେ ସେତେବେଳେ ରାଜା ଆଉ ସମସ୍ତ ପଣ୍ଡାମାନେ ସେହି ମାଆଙ୍କ ଚରଣରେ ଲୋଟି ପଡ଼ିଥିଲେ ଏବଂ କହିଲେ, ଯାହାଙ୍କ ପାଇଁ 56 ଭୋଗ ରଖା ହୋଇ ମଧ୍ୟ ସେ ଆପଣଙ୍କର ଏହି ଖେଚୁଡ଼ି ପାଇଁ ଆପଣଙ୍କ ଗୃହକୁ ସ୍ୱୟଂ ଚାଲି ଯାଉଛନ୍ତି, ତ ଆପଣ ଜଣେ ସାଧାରଣ ମହିଳା ନୁହନ୍ତି, ଆପଣ ମହାପ୍ରଭୁଙ୍କର ଅନନ୍ୟ ଭକ୍ତ। ତେଣୁ ଆପଣଙ୍କର ଏହି ଖେଚୁଡ଼ିକି ପ୍ରତ୍ୟେକ ଦିନ ମହାପ୍ରଭୁଙ୍କୁ ସର୍ବପ୍ରଥମେ ଭୋଗ ଲଗାଯିବ। ସେବେଠାରୁ ମା କର୍ମାବାଇଙ୍କ ଖେଚୁଡ଼ି ଖାଇବା ପରେ ହିଁ ମହାପ୍ରଭୁ ଜଗନ୍ନାଥ 56 ଗ୍ରହଣ କରିଥାନ୍ତି। ତ ମହାପ୍ରଭୁ ଜଗନ୍ନାଥଙ୍କର ଏହା ଏକ ଅନନ୍ୟ ଲୀଳା ଥିଲା। ସେ ସ୍ୱୟଂ ହିଁ ବ୍ରାହ୍ମଣ ବେଶରେ ଯାଇ ମାଆଙ୍କୁ ସମସ୍ତ ନିୟମ ମାନି ରୋଷେଇ କରିବାକୁ କହିଥିଲେ, ଯାହାଦ୍ୱାରା ମାଆଙ୍କର ଭକ୍ତିର ପରିଚୟ ସାରା ଜଗତକୁ ମିଳିପାରୁ। ତ ଆମର ମହାପ୍ରଭୁ ଏହିପରି ହୋଇଥାନ୍ତି ଭକ୍ତ ବତ୍ସଳ। ତେବେ କିଛି ସମୟ ମଧ୍ୟରେ ହିଁ ମୋର ଖେଚୁଡ଼ି ପ୍ରସ୍ତୁତ ହୋଇଯିବ। ମୁଁ ତ ମା କର୍ମାବାଇ ହୋଇପାରିବିନି, କିନ୍ତୁ ତଥାପି ମହାପ୍ରଭୁଙ୍କୁ ଶ୍ରଦ୍ଧାରେ ଗ୍ରହଣ କରିବା ପାଇଁ କେବଳ ପ୍ରାର୍ଥନା ହିଁ କରିପାରିବି। ଦେଖନ୍ତୁ, ଖେଚୁଡ଼ି ଏବେ ସମ୍ପୂର୍ଣ୍ଣ ରେଡ଼ି ହୋଇଯାଇଛି। ଏବେ ଆମେ ଏହାକୁ ଟିକେ ଧନିଆ ପତ୍ର ଦେଇଦେବା, ଯାହାଦ୍ୱାରା ଟିକେ ଭଲ ସ୍ୱାଦ ଆସିବ। ଦେଖନ୍ତୁ, ମୁଁ ଏବେ ମହାପ୍ରଭୁଙ୍କ ପାଇଁ ଖେଚୁଡ଼ି ବାଢ଼ିବାରେ ଲାଗିଛି। ତ ଏହି ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିବେ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ହିଟ୍ କରିବେ, ଯାହାଦ୍ୱାରା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। Thank you for watching. Jay Jagannath. Meera ना मैं राधा, ना मैं मीरा ना मैं राधा, फिर भी शाम को पाना है, फिर भी शाम को पाना है, पास मेरे।